ତ ସକାଳୁ ଉଠି ଦେଖିଲା ବେଳକୁ ଏତେ ସାରା ବଢ଼ି ଛାତ ଉପରେ ବିଛା ସରିଥିଲା। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆମର ଯେତେବେଳେ ଘରେ ବଢ଼ି ବିଛା ଆରମ୍ଭ ହୁଏ, ଲଗାତାର 9-10 ଦିନ ବଢ଼ି ବିଛା ଚାଲିଥାଏ। କାହିଁକି ନା ତା କାରଣ ମୁଁ ଆଗକୁ କହୁଛି। କିନ୍ତୁ ଏଠି ଦେଖନ୍ତୁ, ଏ ପିଲା ଦୁଇଟି ଏଠି କ'ଣ କରୁଛନ୍ତି। ବଢ଼ି କାଲି ବିଛା ହେଇକି ରହିଥିଲା, କିନ୍ତୁ ସେମାନେ ଯାଇକି କାଢ଼ି ଆଣିକି ଏଠି ବସିକି ମୂଷା ଭଳିଆ ଟୁକ୍ ଟୁକ୍ କରୁଛନ୍ତି। କହିଲେ ଦେଖି, ବଢ଼ି କାହାକୁ କାହାକୁ ଭଲ ଲାଗେ? ମୁଁ ତ କହୁଛି, ମୋର ଅଲ୍ ଟାଇମ୍ ଫେଭରାଇଟ୍। ତ ଏଠି ଭାଉଜ ବିରିକୁ ଫେଣେଇ ଦେଉଥିଲେ ଆଉ ବୋଉର ମୋର ମିଶିକି ଏଠି ବଢ଼ି ପାରି ଦେଉଥିଲୁ। ସତ କଥା କହିବାକୁ ଗଲେ ମୋତେ ବଢ଼ି ପାରା ଆସେ ହିଁ ନାହିଁ, କିନ୍ତୁ ମୁଁ ଏଠି ବୋଉ ଆଉ ମମିଙ୍କୁ ଦେଖି ଦେଖିକି ମୁଁ ବି ଶିଖିଗଲିଣି। ଯାହା ଘରେ ଏତେ ସାରା ବଢ଼ି ହେଉଥିବ, ସେ ଘରର ଝିଅ କେମିତି ଶିଖିବନି, କହିଲେ ଦେଖି? ତ ମୁଁ ବି ଏଠି ବୋଉ ସାଙ୍ଗରେ ମିଶିକି ଏତେ ସାରା ବଢ଼ି ବିଛେଇ ସାରିଥିଲି। ଆଉ ମୁଁ ଯେଉଁ ଆଗେ ଆଗେ କହିଗଲି କି ଆମ ଘରେ 9-10 ଦିନ ପର୍ଯ୍ୟନ୍ତ ବଢ଼ି ବିଛା ଚାଲିଥାଏ, ଆଜ୍ଞା, ଏଇଟା ସତ କଥା। କାହିଁକି ନା ଆମର ଗୋଟେ ବର୍ଷ ପାଇଁ ବଢ଼ି ବିଛା ହୋଇ ଷ୍ଟକ୍ କରିକି ରଖାଯାଏ। ତା ସହିତ ଆଉ କିଛି ବଢ଼ି ଆମ ରିଲେଟିଭ୍ ମାନଙ୍କ ଘରକୁ ପଠାଯାଏ। କାରଣ ଆମ ଗାଁରେ ଯେହେତୁ ବିରି ଫସଲଟା ବହୁତ ଭଲ ହୁଏ, ଅମଳ ବି ବହୁତ ଭଲ ମିଳେ। ଆଉ ଏଇଥିପାଇଁ ଆମର ଘରେ ବିରି କିଣିବାର ଟେନସନ୍ ନଥାଏ ଆଉ ଏତେ ସାରା ବଢ଼ି ବିଛାଯାଏ। ଆଉ ମୋ ଦେଖିବାରେ ଆମ ଘରେ ପ୍ରାୟ 30ରୁ 40 କେଜି ବିରିରେ ବଢ଼ି ବନାଯାଏ, ସେଟା ପୁଣି ଗୋଟେ ବର୍ଷ ପାଇଁ। ଆଉ ଆଜିକି ଲଗେଇ 3-4 ଦିନ ହେବ ବଢ଼ି ବିଛା ଆମର ସରିଲାଣି। ଆଉ ମୁଁ ଏଠି ଆପଣମାନଙ୍କ ସହ କଥା ହୋଇ ହୋଇ ଗୋଟେ ଝାମ୍ପିର ବଢ଼ି ବିଛେଇ ସାରିଲିଣି। ସେ ଝାମ୍ପିଟା ଯେହେତୁ ଫୁଲ୍ ହେଇଗଲା, ତ ଆଉ କିଛି ବଢ଼ି ବୋଉ ଏ ଝାମ୍ପିରେ ପକେଇ ଦେଉଛି। ଆଉ ଆମର ଏପଟେ ବଢ଼ି ଯାହା ଦେହରେ ବିଛାଯାଏ, ତାକୁ ଝାମ୍ପି କୁହାଯାଏ। ତ ଆପଣମାନଙ୍କ ଆଡ଼େ କ'ଣ କୁହାଯାଏ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ତି। ରହୁଛି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Bye bye.